For Plus 2 board examination and 10th board examination part 2 ଭିଡ଼ିଓରେ ପୁଣି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। କ'ଣ କଲେ ଆମେ ଆମର ସକ୍ସେସ୍ ହେଇପାରିବା ବା ଅଧିକ ପରସେଣ୍ଟେଜ ରଖିପାରିବା, ସେଇଠୁ ଗୋଟେ ଦୁଇଟା ପଏଣ୍ଟ ଉପରେ ଆମେ ବର୍ତ୍ତମାନ ଆଲୋଚନା କରିବା। ପାର୍ଟ 1 ଭିଡ଼ିଓ ପାର୍ଟ 2ରେ ଆପଣଙ୍କର ମ୍ୟାଚ୍ କରିକି ଦେଖିବେ। ରାଇଟିଂ ପ୍ରାକ୍ଟିସ୍, କେବଳ ଆପଣଙ୍କର କୋର୍ସକୁ ପଢ଼ିଲେ ହେବ ନାହିଁ, ଆପଣଙ୍କୁ ରାଇଟିଂ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଫର୍ ଏକ୍ଜାମ୍ପଲ୍, ଯେଉଁମାନଙ୍କର ଆପଣଙ୍କର ଇକୋନୋମି ଷ୍ଟୁଡେଣ୍ଟ ଥିବେ, ସେମାନଙ୍କର ଗ୍ରାଫ ପ୍ରେଜେଣ୍ଟେସନ୍, ତା ସହିତ ଆପଣଙ୍କର ବିଭିନ୍ନ ସୂତ୍ର ଅଛି, ତାକୁ ଆପଣଙ୍କର ଦେଖିବେ। ତା ସହିତ ଆପଣଙ୍କର ସର୍ଟ ନୋଟ୍ସ। ସେକେଣ୍ଡ ହେଲା ସର୍ଟ ନୋଟ୍ସ। ଆମ ପରୀକ୍ଷା ଯେତେବେଳେ ଖୁବ୍ ପାଖେଇ ଆସିବ, ଆମେ ଯଦି ସର୍ଟ ନୋଟ୍ କରିକି ରଖିଥିବା, ତାହେଲେ ପରୀକ୍ଷାର ପୂର୍ବ ଦିନ ଆମେ ତାକୁ ଟୋଟାଲ ରିଭିଜନ କରିବା ପାଇଁ ଆମକୁ ସୁବିଧା ହୁଏ। ଦୁର୍ବଳ ସବଜେକ୍ଟ ପ୍ରତି ଆପଣ ସବୁବେଳେ ଅଧିକ ଧ୍ୟାନ ଦେଇଥିବେ। ଯେଉଁ ସବଜେକ୍ଟ ଆପଣଙ୍କର ଭଲ ଆସୁଛି, ଠିକ୍ ଅଛି। ଯେଉଁ ସବଜେକ୍ଟ ଆପଣଙ୍କର ଦୁର୍ବଳ ଅଛି, ଯଦି ଆପଣ ସେଠି ଖରାପ କରିବେ, ତାହେଲେ ଆପଣଙ୍କର ପରସେଣ୍ଟେଜ କମିଯିବ। ଦିନକୁ ଆପଣଙ୍କର 6-7 ଘଣ୍ଟା ଆପଣଙ୍କର ପ୍ରାକ୍ଟିସ୍ କରନ୍ତୁ। ତା ସହିତ 6-7 ଘଣ୍ଟା ଆପଣଙ୍କର ଭଲ ନିଦ ନିଅନ୍ତୁ। ଯଦି ଭଲ ଯଦି ନିଦ ଆସିଲା ବା ନିଦ ଆସିଲା, ତାହେଲେ ଆପଣଙ୍କର କ'ଣ ହେବ ନା ସ୍ମରଣ ଶକ୍ତି ବୃଦ୍ଧି ହେବ। ପରୀକ୍ଷା ସମୟରେ ମୋବାଇଲ ଆଦୌ ୟୁଜ୍ କରନ୍ତୁ ନାହିଁ। ଯଦି ଆପଣଙ୍କର ପାଠ ପଢ଼ିବେ, ୟୁଟ୍ୟୁବ ରିଲେଟେଡ୍ ଆପଣଙ୍କର ସବଜେକ୍ଟ ରିଲେଟେଡ୍ ଭିଡ଼ିଓ ଦେଖନ୍ତୁ, ତାହେଲେ ଆପଣ ନିଶ୍ଚୟ ସକ୍ସେସ୍ ପାଇବେ। Thank you.